ଆଇଟମ୍ ଛିଡ଼ା କର ହେଲେ ମୋ ଘରେ କ'ଣ ଅଛି ମୁଁ ତାକୁ ବିକ ଦେବି କି ଏ ଦୁନିଆରେ ସବୁଠାରୁ ବଡ଼ ବିକ୍ରମି ତ ମୁଁ ଯଦି ତାକୁ ପାଣି ଗ୍ଲିଷ୍ଟ ଦିଏ ସେ ନିଶ୍ଚୟ ମୋତେ ଆଶୀର୍ବାଦ କରିବ ହଁ ତୁ ଏତେ ବଡ ଘରର ବୋହୁ ତୋ ଦେହରେ କଣ ଗହଣା ନାହିଁ ମହିଳା ସୂତା ଶାଢୀ ଖଣ୍ଡେ ପିନ୍ଧିଛୁ ମୁଁ ଶୁଖିକି କଳା କାଠ ପଡି ଯାଇଛି କଣ ହେଇଛି ନାଇଁ ବାପା ଦେହଟା ଟିକେ ଭଲ ନାହିଁ ତ ସେଥିପାଇଁ ତୁ ମତେ କିଛି ଲୁଚଉଛୁ ଲମା ନାଇଁ ବାପା ମୁଁ କିଛି ଲୁଚଉନି ଖୁସି ଖବର କଣ କହିଲୁ ମା ଶୁଣିବାକୁ ମନ ଅଛନ୍ତି ଆଠ ଦିନ ହବ ମୋର ଗୋଟେ ପୁଅ ହେଇଛି ପରା ଦେଖିଲୁ ଦେଖିଲୁ ତ ମା ଭଗବାନ କେମିତି ଆମ ଡାକ ଶୁଣିଲେ ଦେଖିଲୁ ତ ଆଉ ଏଇ ଔଷଧଟା ଡାକ୍ତର ବୁ ଦେଇଛନ୍ତି ବାପା ତମେ ତ ଆସିଛ ଏଇ ଔଷଧ ତମେ ଟିକେ ମୋ ଆଖିରେ ପକେଇ କାହିଁକି ଏମିତି କଲୁ ନିଜେ ନିଜକୁ ଅନ୍ଧୁଣି ସଜେଇ ଦେଲୁ
ନିଜ ବାପ ହାତରେ ଏତେ ବଡ଼ ପାପ କରେଇ ଦେଲୁ, ବାପ ହୋଇ ନିଜ ଝିଅଟାକୁ ଅଧୁଳି କରିଦେଲେ, ଅଧୁଳି କରିଦେଲେ। ଜାଣିଛ ବାପା, ଆଠ ଦିନ ହେଲାଣି ମୋର ପୁଅ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଟିକେ ଦେଖିନି। ତାର କାରଣ ହଉଛି ମୋର ଏଇ ଡାହାଣି ଆଖି, ସେଇଥିପାଇଁ ମୋ ଆଖି ମୁଁ ଜାଣିଶୁଣି ନଷ୍ଟ କରିଦେଲି। ତମେ ତ ବହୁତ ପୁଣ୍ୟ କାମ କରିଛ, ଏବେ କିନ୍ତୁ ମୋ ଶାଶୁ ମୋ ପୁଅକୁ ମୋତେ ଟିକେ ଦେବେ, ମୋ ପୁଅକୁ ମୁଁ କୂଳରେ ଧରିବି, ଆଖିରେ ତାକୁ ଦେଖି ନ ପାରେ କୂଳରେ ଧରିବି, ଭଗବାନ ଯେ କାହିଁକି ବେଳେ ବେଳେ ମଣିଷ କେମିତି ପରୀକ୍ଷାରେ ପକାନ୍ତି ମୁଁ କିଛି ଜାଣିପାରୁନି। ଦେଖିବାକୁ ଚାହାନ୍ତି ବାପା, ଅଧର୍ମର ଆୟୁଷ ଆଉ କେତେ ଦିନ, ଧର୍ମର ଆରମ୍ଭ କୋଉଠି। ମୁଁ କିଛି ଶୁଣିବିନି, ତୁ ଚାଲ, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ, ଆମେ ବାପା ଝିଅ ଶାଗ ପଖାଳ ଖାଇ ଘରେ ପଡି ରହିବା, ଏଠି ରହିବା ଦରକାର ନାହିଁ, ତୁ ଚାଲ ମୋ ସାଙ୍ଗରେ ଚାଲ। ନାଇଁ ବାପା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବି, ବରଂ ଏଇଠି ପଡି ରହିବି, ଆମ ଭାଗ୍ୟ ସହିତ ମୁଁ ଲଢେଇ କରିବି। ଯିବିନି ବାପା, ବରଂ ଭଲ ହବ ତମ ଏଇଠୁ ଚାଲିଯାଅ। ଯାଇପାରିବିନି ବାପା,